ବିଜେପି ପ୍ରଥମ ଥର ଭାବରେ ଓଡ଼ିଶାରେ ସରକାର ଆଜି ସନ୍ଧ୍ୟାରେ ଗଠନ କରିବାକୁ ଯାଉଥିବା ବେଳେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ନେଇଥିଲେ। ଅନ୍ୟପଟେ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଦେବା ବେଳେ ସେଠି ଉପସ୍ଥିତ ଥିବା ସାଧାରଣ ବର୍ଗ ଲୋକଙ୍କୁ ଭେଟି ସମସ୍ୟା ବୁଝିଛନ୍ତି। କହିବାକୁ ଗଲେ ପ୍ରଥମ ଦିନରୁ ଆକ୍ସନ ମୋଡ୍ରେ ଆସିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଖୋଦ୍ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟି ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିବା ସହ ତାଙ୍କରି ସହଯୋଗ ବି ଲୋଡ଼ିଛନ୍ତି, ଯାହା ଏକ ବିରଳ ଏବଂ ତାଙ୍କର ମହାନତା ଦେଖାଇଛନ୍ତି। ଏକ ସାଧାରଣ ପରିବାରରୁ ଆସିଥିବା ମୋହନ ମାଝୀ ତଳ ସ୍ତରରେ ସମସ୍ୟା କ'ଣ ଜାଣିଥିବା ଯୋଗୁଁ ପ୍ରଥମ ଦିନରୁ ସାଧାରଣ ଲୋକଙ୍କୁ ଭେଟି ସମସ୍ୟା ବୁଝି ଓଡ଼ିଆ ଅସ୍ମିତା ସଙ୍କଟରେ ଥିବାରୁ ତାକୁ ଏହି ସଙ୍କଟରୁ ମୁକ୍ତି କରାଯିବ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସବୁ ଗ୍ୟାରେଣ୍ଟି ଆଗ ହେବ ବୋଲି କହିଛନ୍ତି। ପ୍ରଥମ ଥର ଭାବରେ ଓଡ଼ିଶାରେ ସରକାର ଆଜି ସନ୍ଧ୍ୟାରେ ଗଠନ ହେବାକୁ ଯାଉଥିବା ବେଳେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅନ୍ୟପଟେ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଦେବା ବେଳେ ସେଠି ଉପସ୍ଥିତ ଥିବା ସାଧାରଣ ବର୍ଗ ଲୋକଙ୍କୁ ଭେଟି ସମସ୍ୟା ସମ୍ପର୍କରେ ବୁଝିଛନ୍ତି। କହିବାକୁ ଗଲେ ପ୍ରଥମ ଦିନରୁ ହିଁ ଆକ୍ସନ ମୋଡ୍କୁ ଆସିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଖୋଦ୍ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟି ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିବା ସହ ତାଙ୍କର ସହଯୋଗ ବି ଲୋଡ଼ିଛନ୍ତି, ଯାହା ଏକ ବିରଳ ଏବଂ ତାଙ୍କର ମହାନତା ଦେଖାଇଛନ୍ତି। ଏକ ସାଧାରଣ ପରିବାରରୁ ଆସିଥିବା ମୋହନ ମାଝୀ ତଳ ସ୍ତରରେ ସମସ୍ୟା କ'ଣ ଜାଣିଥିବା ଯୋଗୁଁ ପ୍ରଥମ ଦିନରୁ ହିଁ ସାଧାରଣ ଲୋକଙ୍କୁ ଭେଟି ସମସ୍ୟା ବୁଝି ଓଡ଼ିଆ ଅସ୍ମିତା ସଙ୍କଟ ଥିବାରୁ ତାକୁ ଏହି ସଙ୍କଟରୁ ମୁକ୍ତି କରାଯିବ ଏବଂ ମୋଦିଙ୍କ ସବୁ ଗ୍ୟାରେଣ୍ଟିକୁ ଆଗ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।